ଆଜ୍ଞା, ଏଠି ତ ବିଜୁ ଜନତା ଦଳର ଯୋଉ ଡିଣ୍ଡିମ ପିଟୁଥିଲେ ଯେ ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ, ଆପଣଙ୍କର ମନେ ଥିବ 2000 ମସିହାରେ ନବୀନ ପଟ୍ଟନାୟକଙ୍କର ଏଇ ନାରା ଦ୍ୱାରା ସେ ମ୍ୟାଣ୍ଡେଟ୍ ପାଇଥିଲେ, ଏବଂ ମ୍ୟାଣ୍ଡେଟ୍ ପରେ ଆଜି ପ୍ରଶାସନ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରୁଛି। ତେଣୁ କୋଉ ବିଶ୍ୱାସରେ ଯୋଉ ଅଧିକାରୀ ମାନେ ତାଙ୍କର ଦଳୀୟ କର୍ମୀ ହିସାବରେ କାମ କରୁଛନ୍ତି, ସେ ତାଙ୍କଠୁ କଣ ଆଶା କରାଯିବ? ସେଇଥିଲାଗି ଆଜି ଯୋଉ 5T ଟ୍ରାନ୍ସପାରେନ୍ସିର ବଡ ପ୍ରଚାର କରୁଥିଲେ, ସେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଆଜି ଆଉ ନାହିଁ। ପ୍ରଶାସନିକ ଅଧିକାରୀ ମାନଙ୍କ ଦ୍ୱାରା ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରିଛନ୍ତି ସାରା ରାଜ୍ୟରେ। ଏଭଳି ଭାବରେ ସେମାନେ ଯୋଉ କରିଥିଲେ ତାକୁ କେନ୍ଦ୍ରୀୟ ତଦନ୍ତ ଦଳ ଆସିକିରି ତାଙ୍କର ଚୋରିକି ଧରା ପକେଇ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଚୋରି ଧରା ପଡିଯାଇଛି। ତେଣୁ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରୁଥିବା ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବେ ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି, ଯୋଉମାନଙ୍କ ଦ୍ୱାରା ସେମାନେ ତାଙ୍କର ଦଳୀୟ କର୍ମୀଙ୍କୁ ବେନିଫିଟେଡ୍ କରେଇଥିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ଦର୍ଶାଇଥିଲେ, କେମିତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? ଏଇନା ହରଣ ଗଣାରେ ପଡିଯାଇଛି ରାଜ୍ୟ ସରକାର। ତାହେଲେ ବାସ୍ତବିକ ଶ୍ରୀଯୁକ୍ତ ନାୟକ, ଏମାନେ ଯଦି ଏଭଳି ଭାବରେ ଜଣଙ୍କୁ ଜଣେ ଘଣ୍ଟ ଘୋଡ଼ାଇବେ ତାହେଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେମିତି ହେବ? କାରଣ ବର୍ତ୍ତମାନ ତ କେନ୍ଦ୍ର ସରକାର କହିସାରିଛନ୍ତି ଯେ ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ସେଇଥିଲାଗି ଆମେ ଅପେକ୍ଷା କରିଛୁ। April 22 ଯୋଉ ଚିଠି ଆସିଛି କେନ୍ଦ୍ର ସରକାରଙ୍କର, ଯୋଉ ଚିଠି ରାଜ୍ୟ ସରକାରଙ୍କୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏରିଙ୍ଗ ଅଫିସରଙ୍କ ବିରୁଦ୍ଧରେ, ତ୍ରୁଟି କରିଥିବା ଅଫିସରଙ୍କ ବିରୁଦ୍ଧରେ, ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଉ ପତ୍ର ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ, ସେ ପତ୍ରର କାର୍ଯ୍ୟକାରିତାକୁ ନେଇକି ଆମେ ଅପେକ୍ଷା କରିଛୁ। କୋଉ ଢଙ୍ଗରେ କ୍ରିୟାନ୍ୱୟନ କରାଯାଉଛି ଆମେ ଅପେକ୍ଷା କରିଛୁ। ତେଣୁ ଆଶା ରଖିଛୁ, ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥାର ଯୋଉ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଜଣାଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯୋଉମାନେ ତ୍ରୁଟି କରିଛନ୍ତି, ଯୋଉ ଅଧିକାରୀ ଆଉ ଯୋଉ ହିତାଧିକାରୀ ମାନେ, ଅଯୋଗ୍ୟ ହିତାଧିକାରୀ ମାନେ ଅର୍ଥ ଗ୍ରହଣ କରିଦେଇଛନ୍ତି ବା ଯୋଜନାରେ ସାମିଲ ହେଇ ଅର୍ଥ ପାଇଛନ୍ତି, ସେ ଅର୍ଥକୁ ଫେରେଇ ଆଣିବାକୁ ମଧ୍ୟ ନିର୍ଦ୍ଦେଶ ହେଇଛି। ଏବଂ ଏ ସବୁ କାର୍ଯ୍ୟାନୁଷ୍ଠାନକୁ ସୋସିଆଲ ମିଡିଆରେ ପ୍ରବଳ ଭାବରେ ପ୍ରଚାର କରିକିରି ଭବିଷ୍ୟତରେ ତ୍ରୁଟି କେମିତି ନ ହବ ସେ ଦିଗରେ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି।